ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନନ୍ତପୁରରେ ମହାଆଡମ୍ବରରେ ପାଳିତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତରେ ଥିବା ବହୁ ପୁରାତନ ଜଗନ୍ନାଥ ମନ୍ଦିରରେ ଆଜି ହଜାର ହଜାର ଭକ୍ତଙ୍କ ଗହଣରେ ରଥଯାତ୍ରା ପାଳନ ହୋଇଛି। ମହାପ୍ରଭୁ ଜଗନ୍ନାଥ ଆଜିଠାରୁ 9 ଦିନ ଲାଗି ଭଉଣୀ ଘରକୁ ଯାଆନ୍ତି। ବର୍ଷର ଏହି ଗୋଟିଏ ଦିନ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଗୋଟିଏ ଦିନକୁ ଭକ୍ତମାନେ ଦର୍ଶନ ଲାଗି ଚାତକ ପରି ଚାହିଁ ରହିଥାନ୍ତି। ଏହି ଦିନ ମହାପ୍ରଭୁ ଜଗନ୍ନାଥ ନିଜର ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ଦର୍ଶନ ଦେଇଥାନ୍ତି। କିନ୍ତୁ ମହାମାରୀ କରୋନା ଦୀର୍ଘ 2 ବର୍ଷ ଭକ୍ତଙ୍କ ଆଖିରୁ ମହାପ୍ରଭୁଙ୍କ ଦର୍ଶନ ଛଡ଼େଇ ନେଇଥିଲା। ଏଥର କିନ୍ତୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଆନନ୍ଦିତ ହୋଇଛନ୍ତି। ଠିକ୍ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ସାରି ରଥଟଣା ଆରମ୍ଭ ହୋଇଥିଲା। କମିଟିର ସଭାପତି ଶ୍ରୀ ନିତ୍ୟାନନ୍ଦ କର ଏବଂ ଅନ୍ୟ ସଭ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ସୁରୁଖୁରୁରେ ପାଳନ କରାଯାଇଥିଲା। ହଜାର ହଜାର ଭକ୍ତ ନିଜର ପ୍ରଭୁଙ୍କୁ ପାଖରେ ପାଇ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରିଥିଲେ। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।